ଶକ୍ତି ବିଭାଗର ବିଜ୍ଞାପନକୁ ନେଇ ବିବାଦ। ପୁରା ବିଜ୍ଞାପନ ହେଉଛି ମିଥ୍ୟା ବିଜ୍ଞାପନ। ସରକାର ଦେଲେ ବିଜ୍ଞାପନ, ହିସାବ ଦେଲା ବିଜେପି। ସରକାର କହିଲେ ସଶକ୍ତ ମହିଳା, ସଶକ୍ତ ଓଡ଼ିଶା। ବିଜେପି କହିଲା ଅସୁରକ୍ଷିତ ମହିଳା, ନିର୍ଯାତିତ ଓଡ଼ିଶା। ବିଜେପି କହିଲା ପରଘର ତିଅଣରେ ଅତିଥି ସତ୍କାର କରୁଛନ୍ତି ସରକାର। ପଦାରେ ପଡ଼ିଲା ସରକାରଙ୍କ ମିଛ ବିଜ୍ଞାପନର ବଡ଼ ସତ। ଟଙ୍କା ମୋଦିଙ୍କର, ହେଲେ ନବୀନ କୋଟାଉଛନ୍ତି ସାବାସି। ଭଲ କରି ଦେଖନ୍ତୁ ଏହି ବିଜ୍ଞାପନକୁ। ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ବାଦପତ୍ରରେ ଦିଆଯାଇଛି ବିଜ୍ଞାପନ, ଆଉ ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ସଶକ୍ତ ମହିଳା, ସଶକ୍ତ ଓଡ଼ିଶା। ହେଲେ ଏହି ବିଜ୍ଞାପନର କାଉଣ୍ଟର ରଖିଛି ବିଜେପି। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ସାମାଜିକ ଗଣମାଧ୍ୟମରେ ଦେଇଛନ୍ତି ଗୋଟି ଗୋଟି କରି ହିସାବ। ମିଶନ ଶକ୍ତି ବିଭାଗ ପକ୍ଷରୁ ଦିଆଯାଇଥିବା ବିଜ୍ଞାପନ ଯେ ଡାହା ମିଛ, ଏକଥାକୁ ପ୍ରମାଣ କରିଦେଇଛନ୍ତି ଅନିଲ ବିଶ୍ୱାଳ, ଆଉ ଖୋଲି ଦେଇଛନ୍ତି କେମିତି ମୋଦି ସରକାରଙ୍କ ଅର୍ଥରେ ମିଛ ବିଜ୍ଞାପନ ମାଧ୍ୟମରେ ବାହା ବାହା ନେଉଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ମିଶନ ଶକ୍ତି ଆଉ ମହିଳା ସଶକ୍ତିକରଣର ଯେଉଁ ବିଜ୍ଞାପନ ବା ଯେଉଁ ଗୋଲାପୀ ଚିତ୍ର ରାଜ୍ୟ ସରକାର ଦେଖାଉଛନ୍ତି, ସେଇଟା କେବଳ ମିଥ୍ୟା ତଥ୍ୟ ଉପରେ ହିଁ ପର୍ଯ୍ୟବେସିତ। ଇ ବାସ୍ତବରେ ଇ ସରକାର ଯେଉଁ ଚାଲିଛି, ଏ ମିଥ୍ୟା ତଥ୍ୟର ସୌଦାଗରର ସରକାର। ଏବଂ ଆଜି ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଯେଉଁ ବଡ଼ ଲମ୍ବା ଲମ୍ବା ପୃଷ୍ଠା ବିଜ୍ଞାପନ ଛପିଛି ମିଶନ ଶକ୍ତିକୁ ନେଇକି, ଏ ପୁରା ବିଜ୍ଞାପନ ହେଉଛି ମିଥ୍ୟା ବିଜ୍ଞାପନ। କେତେ ଦିନ ଆଉ ମିଛ ବିଜ୍ଞାପନ ଦେଇ ଠକିବ? କେତେ ଦିନ କେନ୍ଦ୍ରୀୟ ଯୋଜନାକୁ ନିଜର କହି ଭୋଟ ମାଗିବ? ମିଶନ ଶକ୍ତିରେ ମହିଳା ବର୍ଷକୁ ହଜାର ଟଙ୍କା ଆୟ କରୁଛି, ଏହା କ'ଣ ମହିଳା ସଶକ୍ତିକରଣ? ବିଜେପି ପକ୍ଷରୁ ସରକାରଙ୍କ ବିଜ୍ଞାପନର ସମାନ୍ତରାଳ ଭାବେ ବିଜ୍ଞାପନ ଥୋଇ ସରକାରଙ୍କୁ କରିଛନ୍ତି କଡ଼ା ସମାଲୋଚନା। ନଜର ପକାନ୍ତୁ ବିଜେପି ପକ୍ଷରୁ ସାମାଜିକ ଗଣମାଧ୍ୟମରେ ଦିଆଯାଇଥିବା ଏହି ହିସାବ ଉପରେ। ଋଣ କେନ୍ଦ୍ରୀୟ ବ୍ୟାଙ୍କ ଦେଉଛନ୍ତି, ଗ୍ରାମ୍ୟ ବ୍ୟାଙ୍କ ନୁହେଁ। ମିଶନ ଶକ୍ତି ସ୍କୁଟର ଯୋଜନା ବିଫଳ। 250 କୋଟି ବାର୍ଷିକ ସୁଧ ଫେରସ୍ତରେ କେନ୍ଦ୍ରୀୟ ଅର୍ଥ ସର୍ବାଧିକ। ମହାସଂଘ ପାଇଁ ବଣ୍ଟନ ହେଉଥିବା ଅର୍ଥ ସମ୍ପୂର୍ଣ୍ଣ କେନ୍ଦ୍ରୀୟ ସରକାରଙ୍କର। ଏ ବିଜ୍ଞାପନର ଯେଉଁ ଯେଉଁ କମ୍ପୋନେଣ୍ଟ ଦର୍ଶାଯାଇଛି, ଯଥା ମିଶନ ଶକ୍ତିର SHG ମାନଙ୍କୁ ଋଣ, ଋଣ କେନ୍ଦ୍ର ସରକାରଙ୍କ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଦିଅନ୍ତି, ଓଡ଼ିଶା ସରକାରଙ୍କ ସେଥିରେ କୌଣସି ଭୂମିକା ନାହିଁ। ସବସିଡ଼ି, ଋଣ ସବସିଡ଼ି ଯେଉଁ 11% ଋଣ ଅଛି, ସେଥିରୁ 7% ସବସିଡ଼ି ରାଜ୍ୟ ସରକାର ବହନ କରନ୍ତି। ଯେଉଁ 250 କୋଟି ଟଙ୍କାର ଋଣ ଛାଡ଼ କରାଯାଇଛି ବୋଲି ସରକାର କହୁଛି, ସେଥିରୁ 160 କୋଟି ଟଙ୍କା କେନ୍ଦ୍ର ସରକାରଙ୍କର, ମାତ୍ର 90 କୋଟି ଟଙ୍କା ରାଜ୍ୟ ସରକାରଙ୍କର। ଏବଂ ଆଉ ଗୋଟେ କମ୍ପୋନେଣ୍ଟ ଯେଉଁ ରିଭଲ୍ଭିଂ ଫଣ୍ଡ, କମ୍ୟୁନିଟି ଇନ୍ଭେଷ୍ଟମେଣ୍ଟ ଫଣ୍ଡ, ଏ ଦୁଇଟା କହୁଛି କେନ୍ଦ୍ର ସରକାରଙ୍କ ଯୋଜନାର ପଇସା। ମିଶନ ଶକ୍ତି ଗୃହ ଯେଉଁଟାରେ ସାରା ରାଜ୍ୟରେ ସବୁ ପଞ୍ଚାୟତରେ ହେଇସାରିଲାଣି, ସେଇଟା ହେଉଛି ଦୀନଦୟାଲ ଉପାଧ୍ୟାୟ ନ୍ୟାସନାଲ ଲାଇଭଲିହୁଡ୍ ମିଶନର ପଇସା। ଇଏ ହେଉଛି ଆଜି ଯେଉଁ କେନ୍ଦ୍ର ସରକାରଙ୍କର ଦୀନଦୟାଲ ଗ୍ରାମୀଣ ଜୀବିକା ମିଶନ ଏବଂ ଜୀବିକା ମିଶନର ପଇସା। ଏ ପଇସାକୁ ରାଜ୍ୟ ସରକାର ଆମେ କରୁଛୁ, ବିଜୁ ଜନତା ଦଳ ସରକାର କଲା, ଏଇଟା ଗୋଟେ ମିଛର ଗୋଲାପୀ ଚିତ୍ର ଦେଖାହେଉଛି। କେନ୍ଦ୍ରୀୟ ଅର୍ଥରେ ରାଜ୍ୟରେ ହେଉଛି ଯୋଜନା, ଆଉ ଏହି ଯୋଜନା ରାଜ୍ୟ ସରକାର ନିଜ ନାଁରେ ପ୍ରଚାର କରୁଥିବାର ସଙ୍ଗୀନ ଅଭିଯୋଗ ଆଣିଛି ବିଜେପି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।